ଯାଜପୁର ରୋଡ କଳିଙ୍ଗନଗର ସୁକିନ୍ଦା ରେଳ ଷ୍ଟେସନଠାରେ 139ତମ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ପରିପ୍ରେକ୍ଷୀରେ ସୁକିନ୍ଦା ରୋଡ ମିନେରାଲ ଲୋଡିଂ ଓ ଅନଲୋଡିଂ ଲେବର ୟୁନିୟନର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରମିକ ସମାବେଶ ଆୟୋଜିତ ହୋଇଯାଇଛି। ଏହି ଶ୍ରମିକ ସମାବେଶରେ ଶ୍ରୀ ମହାନ୍ତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ କଳକାରଖାନାରେ ଥିବା ଶ୍ରମିକମାନେ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହେଉଥିଲେ ହେଁ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ। ତତ୍ସହିତ ବେସରକାରୀ କର୍ମଚାରୀମାନେ ବେତନ ଠିକ୍ ସମୟରେ ପାଇପାରୁନାହାନ୍ତି। ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ନ ଦେବା, ଏପରିକି ଅଣସଂଗଠିତ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ଲାଗି ବଜେଟ୍ କରାଯାଉ, ରାଜ୍ୟ ସରକାରଙ୍କ ଖାଲି ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ପଦବୀ ପୂରଣ ନ କରିବା ଯୋଗୁଁ ସାଧାରଣ ହିତାଧିକାରୀ ସହାୟତାରୁ ବଞ୍ଚିତ ହେଉଥିବାରୁ ଏହି ଅବହେଳାକୁ ଦୃଢ଼ ସମାଲୋଚନା କରିଥିଲେ। ଏହି ଶ୍ରମିକ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଅଭିମନ୍ୟୁ ପାତ୍ର, ଜିନ୍ଦଲ ଠିକା ଶ୍ରମିକ ସଂଘ ସମ୍ପାଦକ ଲକ୍ଷ୍ମୀଧର ପାତ୍ର, ଆଇଏନ୍ଟିୟୁସି ସମ୍ପାଦକ ମୁନେଶ୍ୱର ନାୟକ, କେକେସି ନେତା ମିଲୁ ପାତ୍ର ପ୍ରମୁଖ କେନ୍ଦ୍ର ସରକାରଙ୍କ 12 ଘଣ୍ଟା କାର୍ଯ୍ୟ ଓ ଚାରିଗୋଟି ଶ୍ରମ କୋଡ୍ ପ୍ରତ୍ୟାହାର କରିବା ସହିତ ସର୍ବନିମ୍ନ 18,000 ଟଙ୍କା ମାସିକ ଦରମା ପ୍ରଦାନ କରିବାକୁ ଦାବି କରିଥିଲେ। 18 ଘଣ୍ଟା ଧରି ଲୋକମାନେ କାମ କରୁଥିଲେ ଏବଂ 7 ଦିନ ରେ କୌଣସି ଛୁଟି ନଥିଲା। ସେମାନଙ୍କୁ ଗୋରୁ ଗାଈ ଭଳିଆ ଖଟଉଥିଲେ ଏବଂ ଗୁଣ୍ଡା ଲଗେଇକି ସୁଦ୍ଧା କାମ କରୁଥିଲେ। ଗୋଟେ ମଣିଷ ମେସିନ୍ ନୁହଁ। ମିନିମମ୍ 8 ଘଣ୍ଟା ଖଟିବ ଏବଂ ରେଷ୍ଟ 8 ଘଣ୍ଟା ନେବ। ସେଇପାଇଁ ଏ ଶ୍ରମିକ ସଂଘ ବସିଲେ। ବସିବା ପରେ ଯେଉଁ ସଂଗଠନ ଗଠିତ ହେଲା 1840ରୁ 1847 ମଧ୍ୟରେ କାଲମାର୍କ୍ସ କରିଥିଲେ, ସେଥିପାଇଁ କେତେ ଦ୍ୱନ୍ଦ୍ୱ, ରକ୍ତ ନଦୀ ବହି ଚାଲିଲା। ସେଇ ସଂଗଠନ ଆଜି ବିଶ୍ୱସ୍ତରୀୟ କରାଗଲା। କିନ୍ତୁ ଏହାର ମହତ୍ଵ ଲୋକମାନେ ଗରିବ ହେଇକି ଜାଣି ପାରୁନାହାନ୍ତି। ପାଠ ସାଠ ପଢୁନା, ପଢିଥିଲେ ସେ ତାଙ୍କ ଛୁଆ ବି ସୁଦ୍ଧା ପଢିବା ଦରକାର, ଜାଣିବା ଦରକାର ଯେ ଶ୍ରମିକ ଦିବସଟା କ'ଣ। ତାଙ୍କୁ ଯୋଉ ଆସିକି ଦୀର୍ଘ 20 ବର୍ଷ ହେଇଗଲାଣି, ସେଇ 500 ଟଙ୍କାରେ ଲୋକମାନେ ଖଟୁଛନ୍ତି। ତା ପାଇଁ ଦାବିପତ୍ର 1000 ଟଙ୍କା ଦିଆଯାଇଛି। କିନ୍ତୁ ଲୋକମାନେ ବା ଶ୍ରମିକମାନେ ଯେତେବେଳେ ମାନେ ସଂଗଠିତ ନ ହେବେ, ଇଏ କଣ୍ଟ୍ରାକ୍ଟ ମାନେ ଦଲାଲି କରି ଖାଇଯିବେ। ଆଉ ଅଛନ୍ତି କିଛି ମିଡ଼ିଆ ଭାଇମାନେ, କହୁଛନ୍ତି ଏ ମାନପୁର ରେଲୱେ ସାଇଡ଼ିଂରେ ଧୂଳି ଉଡ଼ୁଛି। ଏଇ 2-3 ଦିନ ପେପରରେ ସୂର୍ଯ୍ୟପ୍ରଭାରେ ବାହାରିଥିଲା, ଲୋକମାନଙ୍କୁ ସରକାର ସମାଧି ଦେଉଛନ୍ତି ମାନଗୋବିନ୍ଦପୁର ଲୋଡ଼ିଂ ଅନଲୋଡ଼ିଂ ଆଉ ବନ୍ଦ କରିଦିଆଯାଉ ପ୍ଲଟ୍। ଆରେ, କଳିଙ୍ଗନଗର ଯୋଉ 12-13ଟା ପ୍ଲାଣ୍ଟ ଅଛି, ସେଥିରେ କ'ଣ ପଲ୍ୟୁସନ୍ ହଉନି ନା ଧୂଳି ଉଡୁନାହିଁ ନା ଲୋକ ମରୁନାହାନ୍ତି? କିନ୍ତୁ ଆମର ଏଠି କ'ଣ ଦେଖୁଛନ୍ତି? ବଡ଼ ବଡ଼ିଆ ଲୋକ ଏ ଖଟୁଛନ୍ତି କେତିକି, ଏଠି ଉଠେଇଦବା, ବାସ୍, ଆମେ କିଛି ପଇସା ପାଇଯିବା। ଆଉ କିଛି ଅଛନ୍ତି କଣ୍ଟ୍ରାକ୍ଟ କରିବୁ, ଦଲାଲି କରିକି ଲୋକମାନଙ୍କୁ ପଇସା ଦେବୁନୁ, ମାସ ମାସ ଘୁଞ୍ଚେଇ ଚାଲିବୁ। ପ୍ରତି ମାସରେ ଆପଣ ଗୋଟେ ବଗି ମାଇନେ ମିନିମମ୍ ଯେଉଁଦିନ ମାରିବ, ଦିନ ମଜୁରିଆ ମାନେ ତମକୁ ପଇସା ମିଳିବା କଥା। ସପ୍ତାହରେ ହଉ, ସେ ଦିନକରେ ହଉ, ସାଙ୍ଗେ ସାଙ୍ଗେ ଦେବା କଥା। ଏଠି ମାସ ମାସ ଧରି ତୁ ଯଦି କହିଲୁ, ତତେ ପାଟି କରିବେ, ତତେ ଆଡ଼େ ନେଇଯିବେ, ବାହାରି ଯା ଏଠୁ, ଆଉ ତୁ କାମ କରିପାରିବୁନି, ଅନ୍ୟ ଲୋକ କାମ କରିବେ। କାହିଁକି? ଆମର କ'ଣ ଏଠି ୟୁନିୟନ ନାହିଁ ନା ଆମର ଦାବି ନାହିଁ ନା ଆମେ ଏଠିକାର ଲୋକ ନୁହଁ? ଏଠି ଯେତିକ କଣ୍ଟ୍ରାକ୍ଟ କରୁଛନ୍ତି, ଲାଭ ଉପରେ ଲାଭ ଖାଉଛନ୍ତି। ତମକୁ କେତେ ଟଙ୍କା ଦଉଛନ୍ତି? ଗୋଟେ ବଗିକି ଆସୁଛି 3500 ଟଙ୍କା, ତମକୁ ଦେଲା ବେଳକୁ 500 ଟଙ୍କା। ତମେ ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉ ବ୍ୟବହାର କରୁଛ, ଯୋଉ ବେଲଚା ଫେଲଚା, ଶାବଳ, ସେଗୁଡ଼ା ସିଏ ସାମଗ୍ରୀ ସିଏ ଦଉନାହାନ୍ତି ତମକୁ। ନିଜେ ନେଇକି ଆସିବ, କାମ କରିବ, ନହେଲେ ନାହିଁ ପଳା। ଏଠି ତମକୁ ପାଣି ଦଉନାହାନ୍ତି, ମେଡିସିନ ଦଉନାହାନ୍ତି, ଗୁଡ଼ ଦଉନାହାନ୍ତି, ମାସ୍କ ଦଉନାହାନ୍ତି, ବୁଟ ଦଉନାହାନ୍ତି। କାହିଁକି? ତମ ଅବହେଳା ଦୋଷରୁ, ତମ ଅବହେଳା ଦୋଷରୁ ଦଉନାହାନ୍ତି। କାହିଁକି ଦେବେନି? ତାଙ୍କର ଯେମିତି, ଆମର ଯେମିତି ରେଜିଷ୍ଟର ଅଛି, ସେମାନେ ବି କଣ୍ଟ୍ରାକ୍ଟର ରେଜିଷ୍ଟର ଅଛି, ରେଜିଷ୍ଟର ଅଛି। ସେ ରେଜିଷ୍ଟର୍ଡ ହେଇଛନ୍ତି ଯେ ଆମେ ହଉଛୁ କଣ୍ଟ୍ରାକ୍ଟ ଅମୁକ, ଇଏ ଏତିକି ଲାଇସେନ୍ସ କରିଛନ୍ତି। ଲାଇସେନ୍ସ ଦେଖେଇକି ଗଭର୍ଣ୍ଣମେଣ୍ଟଠୁ କାମଟା ଆଣୁଛନ୍ତି ଏତିକିରେ। କିନ୍ତୁ ଆଣିଲା ପରେ ତମମାନଙ୍କୁ ଯେମିତି ସେ ମାଛ ଦର ଦରରେ ତମକୁ କାମ କରାଉଛନ୍ତି। ତମେ ଯଦି ଏକ ରହିବ, ତମର ସବୁ କିଛି ହେଇ